ରାତି ହେଲେ ଏଠି କେହି ରହନ୍ତି କାହିଁକି ସବୁ ଭିତରେ ଘଣ୍ଟ ବାଜିବ ସମସ୍ତେ ଏଠି ଚାଲିବେ। ଏଠି କେହି ଆସନ୍ତି ଲୋକ ମାନେ ମାଙ୍କର ବାହାରନ୍ତି ଆଇଁଷ ସବୁବେଳେ ଡେଲି ମା ଆଇଁଷ ଖାଉଛନ୍ତି ହେଲେ ଆପଣ ତ ଆଇଁଷ ଖାଇବେନି ଖାଇବେ ହେଲେ ଆପଣ ତ ଖାଇବେନି ଆପଣ ଯେଉଁ ବାରେ ଖାଇବେ ସେଇ ବାରେ। ଜୟ ଜଗନ୍ନାଥ ସାଙ୍ଗମାନେ ଶୁଭ ସକାଳ। ଆଜି ଯିବା ଟିକେ ମା ଗଜବାୟାଣୀଙ୍କ ଦର୍ଶନରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ ଅବସ୍ଥିତ ବହୁ ପ୍ରସିଦ୍ଧ ମନ୍ଦିର ମା ଗଜବାୟାଣୀ ମନ୍ଦିର। ଚାଲନ୍ତୁ ଯିବା ଦେଖିବା ମାଙ୍କ ମନ୍ଦିର। ମାଙ୍କ ମନ୍ଦିର ଅଛି ବହୁତ ପୁରାତନ ମନ୍ଦିର। ବହୁତ ଓଡ଼ିଶାରୁ ବହୁତ ଜାଗାରୁ ଲୋକ ସବୁ ଏଠିକି ଆସନ୍ତି। ମାଙ୍କର ନାଁ ରହିଛି ପ୍ରସିଦ୍ଧି ରହିଛି ବହୁତ। ଯେକୌଣସି ମାନସିକ କଲେ ଇଏ ପୂରଣ ହେଇଥାଏ ବୋଲିକି ଜଣାଶୁଣା ମଧ୍ୟ ରହିଛି। ବହୁତ ଜାଗାରେ ଆମେ ଦେଖିଛେ ମଧ୍ୟ ଲୋକ କହିବାର। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଅଞ୍ଚଳରେ ଥିବା ଏଇ ଯୋଉ ଗଜବାୟାଣୀ ମନ୍ଦିର। ବହୁ ପୁରାତନ ମନ୍ଦିର ପରିବେଶ ହଁ ଏଠି ସବୁ ପ୍ରକାର ଇଏ ରହିଛି। ଏଇଟା ତାଙ୍କର ଟ୍ରଷ୍ଟ ରହିଛି। ଆପଣଙ୍କର ଯାହା ମାନସିକ ଥିବ ବି ପୁରା ହବ। ଯଦି ମାଙ୍କୁ ଭକ୍ତିର ସହିତ ବିଶ୍ୱାସର ସହିତ ଡାକୁଛନ୍ତି ଏଠାରେ ମା ଗଜବାୟାଣୀଙ୍କ ପାଖରେ ଭକ୍ତିର ସହିତ ଯେକୌଣସି ମାନସିକ କଲେ ପୂରଣ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଯାଇଛି ଏବଂ ଏଠାରେ ପୂରଣ ମଧ୍ୟ ହୋଇଛି। ଏଟାକୁ ବିଶ୍ୱାସର ସହିତ ଏଥିରେ ଗଣ୍ଠି ବୋଧେ ବନ୍ଧାଯାଏ। ଦେଖୁଛନ୍ତି ବେଲ ଗଛରେ ଦର୍ଶନ ଆପଣମାନେ କରିଲେ ଭିତରକୁ ଟିକେ ସାର୍ ଫଟୋଟା ଉଠେଇ ଦିଅନ୍ତୁ। ମାଙ୍କର ଫଟୋ ଆଉ ଟିକେ ପାଖରୁ ନିଅ। ये हूँ माँ गजबायाणीଙ୍କର दृश्य आपने देखुं। ये हूँ मानसिकर बोधे से जो डोरी बंधा जाए माँ ये जो बेल गचर बांधिले मानसिक पूर्ण हुए बोली लोक मान गोटे पुरातन काल विश्वास रही है। तेणु आप जहाँ मानसिक कर लोकर पूरण होक लोक मैंने बांधुंट बहुत सान भाईर भी ये आसिक चाकरी होता मानसिक करके ये हूँ ये भोजी चली अच्छी ଭିଡ଼ ଚାଲିଛି ମାଙ୍କ ପାଖରେ ଆମିଷ ବି ଭୋଗ କରାଯାଏ। ଆମିଷ ଭୋଗ କରାଯାଏ ମାଙ୍କ ପାଖରେ ମା ଗଜବାୟାଣୀଙ୍କର ଆମିଷ ଭୋଗ କରାଯାଏ।
ଜାଣିଛୁ। ଭଲ ଜିନିଷଟା ଜାଣିଲେ ଏଠି ଆଗକୁ କାମ ଦେବ। ବୁଝିପାରୁଛୁ ତ? ମୁଁ ଜାଣିନଥିଲି, ମୁଁ ଜାଣିଛି ଥର ଆଇଲେଣି ଜାଣିନଥିଲି। ଏଠି ଦେଖିପାରୁଥିବେ ମାନସିକର ଯେଉଁମାନେ କରନ୍ତି ଛୋଟ ଛୁଆଙ୍କ ଚୁଟି ପକାଇବା ପାଇଁ ନେଇକି ଏଠି ବିଭିନ୍ନ ଟ୍ରଷ୍ଟ ଅଛି, ଆପଣମାନେ ଏଠି ଚୁଟି ମଧ୍ୟ ପକାଯାଏ। ମାଙ୍କ ଦର୍ଶନ ଶେଷ ହେଲା, ବର୍ତ୍ତମାନ ଆମେ ଫେରିଲୁ। ଯିବା, ବହୁତ ଟାଇମ୍ ହେଇଗଲାଣି, ଭୋଜନ କରିବା। କେମିତି ଲାଗୁଛି? ବେପାର ମଉସା ଚାଲିଛି ଏଠି କେତେ ଦିନର ଦୋକାନ? ଏଇଟା ନୂଆ ଆସି ପୂଜା ହେଇଗଲା। ଆଇସ୍କ୍ରିମ୍ ଅଛି ନା କ'ଣ? ଆସିନି, ଆସିବ। ଆଚ୍ଛା, ଏଠି ଯାହା ମାନସିକ କଲେ ପୂରଣ ହୁଏ ମାଙ୍କ ପାଖରେ କୁହନ୍ତି ସେମାନେ। ମାଙ୍କ ପାଖରେ ଆଇଁଷ ବି ଭୋଗ ହୁଏ ନାଇଁ? ଆଇଁଷ ସବୁବେଳେ ଡେଲି ମା ଆଇଁଷ ଖାଉଛନ୍ତି, ହେଲେ ଆପଣ ତ ଆଇଁଷ ଖାଇବେନି ଡେଲି ଗୁରୁବାର ମାସ ତ। କିନ୍ତୁ ମା ସବୁବେଳେ କରନ୍ତି। ମାଆ ତ ସବୁବେଳେ ଖାଇବେ, ହେଲେ ଆପଣ ତ ଖାଇବେନି। ଆପଣ ଯେଉଁ ବାରେ ଖାଇବେ ସେଇ ବାରେ ଆଇଁଷ ପଡ଼ିବ ଆଉ। ଆଚ୍ଛା, କିନ୍ତୁ ଆମିଷ ଏଠି ଆଲାଉ ଅଛି ନାଇଁ? ଆଇଁଷ ମାଂସ, ଚିକେନ, ଇଏ ସବୁ ଅଣ୍ଡା, ଇଏ ସବୁ ଖାଲି ମାଛ? ଖାଲି ମାଛ ଉପରେ। ଆଚ୍ଛା, ମଉସାଙ୍କର ଏଠି ଦୋକାନଟି ଭଲରେ ଚାଲିଛି। ମଉସା କେତେ ଦିନର ଦୋକାନ? ଏ ଦୋକାନ ଏଇ 2-4 ମାସ ହେଲାଣି। ଏବେ ନୂଆ ହେଇଛି? ଏବେ ନୂଆ ହେଇଛି। ଆଚ୍ଛା, ଭଲ ଜାଗାଟା ପାଇଲ, ଭଲ ଜାଗାରେ କରୁଛ ଦୋକାନ। ନୂଆ ହେଇଛି, କବାଟ ଫବାଟ ବି ନାଗିନି। ହଉ, ଚାଲୁ ଚାଲୁ। ଚୋରି ଚାରି ହଉନି ତ ଏଠି? ଚୋରି ଚାରି ହଉନି ତ? ଚୋରି ଚାରି ନା, ମାଙ୍କ ପାଖକୁ ତ ଏଠି ରାତିରେ କେହି ଆସୁନାହାନ୍ତି, ନେଇଯାଉଛୁ ଆମେ ଫ୍ରିଜ୍ ଫ୍ରିଜ୍ ସେଇଟା ଆଜି ନୂଆ ହେଇଛି, ଦେଖିବା କ'ଣ। ଦୁଇଟା ଯାକ ନୂଆ ହେଇଛି। ଦୋକାନ ତ ଇଏ ଅଳ୍ପ ବର୍ଷ ପରେ ହେଇଛି, ଭିତରେ ନିଲାମ ଦୋକାନ ଥିଲା। ଆଚ୍ଛା, ଏବେ ନିଲାମ ବେପାର ଚାଲିଛି ଠିକ୍ ଠାକ୍? ଠିକ୍ ଠାକ୍ ଚାଲିଛି। ଭାଇ ଇଏ କ'ଣ ଭିତରେ ରହୁଛି ନା ବାହାରେ ଏମିତି ସବୁବେଳେ? ନାଇଁ, ଇଏ ଭିତରେ। ରାତି ହେଲେ ଏଠି କେହି ରହନ୍ତିନି, କାହିଁକି? ସବୁ ଭିତରେ। ଆଉ ଭିଡ଼ ଟାଇମ୍ରେ ବି ରାତିରେ କେହି ରୁହନ୍ତିନି ଏଠି? ସନ୍ଧ୍ୟା ଧୂପ ସରିବ, ଘଣ୍ଟ ବାଜିବ, ସମସ୍ତେ ଏଠି ଚାଲିବେ। ଏଠି କେହି ଆସନ୍ତି? ଲୋକ ବି ବାହାର ଲୋକ କେହି ଆସନ୍ତି? ଲୋକ କେହି ଆସିବେ। କାହିଁ, କ'ଣ ପାଇଁ ଏମିତି ରହିଛି? ସନ୍ଧ୍ୟା ହେଲା ମାନେ ସନ୍ଧ୍ୟା ହେଲେ ମା ବାହାରନ୍ତି, ଗୋଡ଼ାରେ ଭ୍ରମଣ କରିବାକୁ ଯାଆନ୍ତି। ଗୋଟେ ଭଲ କଥା ଆମେ ଜାଣିଲେ। ମାଙ୍କ ଏଠି ଗାଁ ଲୋକ ବି କେହି ଆସନ୍ତିନି ଏଠି? ବହୁତ ପ୍ରସିଦ୍ଧ ରହିଛି ମାଙ୍କ ନାଁ ସାରା ଓଡ଼ିଶାରେ। ଏଇ ଥମ୍ସ ଅପ୍ ଗୋଟେ ଦେ। ହଁ ହଁ, ଜାଗା ଫାଙ୍କା ଥିଲା, ଭଲରେ ହେଇଗଲା। ମାଙ୍କର ଦର୍ଶନ ବି ହେଇଗଲା। ଏବେ ଯିବା ଘରକୁ ଏବେ ପଳେଇବା, ବହୁତ ଟାଇମ୍ ହେଇଗଲାଣି। ଆଜି ପାଇଁ ଏତିକି। ଏଇ ବ୍ଲଗ୍ରେ ଆପଣମାନେ ଏତିକି ଦେଖିବାକୁ ପାଇବେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲୁ, ଜୟ ଶ୍ରୀ।